ଯାହାକୁ ଯେତେ ଦରକାର ନିଅ, ପଇସା ଏଇଠି ରଖିଦେଇ ଯାଅ। ଏଠି ବିନା ଦୋକାନୀରେ ଦୋକାନ ଚାଲିଛି, ଦୋକାନ ଚାଲିଛି ବିଶ୍ୱାସ ଓ ଭରସାରେ। ଆପଣ ଦେଖୁଥିବା ଏହି ଫଟୋରେ କିଛି ଦୋକାନ ଅଛି, ଯେଉଁଠି ଗଚ୍ଛିତ ରଖାଯାଇଛି କାକୁଡ଼ି, ପିଆଜ ଷଣ୍ଢା, ସପୁରି, ଆମ୍ବ ପରି ଭଳିକି ଭଳି ପନିପରିବା ଓ ଫଳ। ଆଉ ପାଖରେ ଏକ ବାକ୍ସ, ଛୋଟ ଛୋଟ ପେପରରେ ଲେଖାଯାଇଛି ପରିବା ବା ଫଳର ଦାମ। ହେଲେ ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି, ଦୋକାନ ତ ଅଛି ହେଲେ ଦୋକାନୀ କାହାନ୍ତି? ଏଇ ଯେତିକି ବି ଫଟୋ ଆପଣ ଦେଖିଲେ କେଉଁଠି ଦୋକାନର ମାଲିକ ନାହାନ୍ତି, ହେଲେ ପରିବା ବିକ୍ରି ହେଉଛି, ବ୍ୟବସାୟ ଚାଲିଛି। ଏଠି ବିନା ଦୋକାନୀରେ ଦୋକାନ ଚାଲିଛି, ବିଶ୍ୱାସ ହେଉନି ନା? ବାସ୍ତବରେ ଏଠି ଦୋକାନୀ ଏମିତି ପରିବା ବିକ୍ରି କରୁଛନ୍ତି, ଦୋକାନ ଚାଲିଛି ବିଶ୍ୱାସ ଓ ଭରସାରେ। ଲମ୍ବା ଚଉଡ଼ା ରାସ୍ତାରେ ଠାଏ ଠାଏ ଦୋକାନ ଅଛି, ବିଶ୍ୱାସରେ ଦୋକାନୀ ପରିବା ଥୋଇଦେଇ ଯାଇଛି, ଆଉ ପରିବାର ଦାମ ଚିଟ୍ରେ ଲେଖିଦେଇଛି, ଆଉ ପାଖରେ ଗୋଟେ ବାକ୍ସ ରଖିଛି, ଯାହାକୁ ଯେତେ ଦରକାର ସେ ସେଇ ପରିମାଣରେ ନେଇ ବାକ୍ସରେ ଟଙ୍କା ରଖିଦେଇଯିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଦୃଶ୍ୟ ସତ। ଆଉ ଏଇ ଭାରତରେ ଯେଉଁଠି ଆପଣ ଦିନ ଦ୍ୱିପ୍ରହରରେ ଚୋରି, ଲୁଟ୍, ଛିନ୍ତାଇ ଭଳି ଘଟଣା ପ୍ରତିଦିନ ଖବରକାଗଜରେ ପଢ଼ୁଛନ୍ତି ବା ଟିଭିରେ ଦେଖୁଛନ୍ତି, ଯେଉଁଠି ମଣିଷ ମଣିଷକୁ ହିଁ ଭରସା କରୁନି, ସେଇଠି ସଚ୍ଚୋଟତା ପାଲଟିଛି ପ୍ରମୁଖ ଅସ୍ତ୍ର, ଆଉ ସେଇ ବିଶ୍ୱାସ ଭରସାରେ ବେପାର ହେଉଛି। ଦର୍ଶକ ବନ୍ଧୁ, ଆଉ ଆପଣଙ୍କ ସସ୍ପେନ୍ସ ନ ବଢ଼ାଇ କହି ରଖୁଛୁ, ଏ ଦୃଶ୍ୟ ମିଜୋରାମର। ନିଜ ଜମିରେ ଫସଲ କରିଥିବା ପନିପରିବା ଆଉ ଫଳ ଦୋକାନୀ ଦୋକାନରେ ରଖିଦେଇଯାଏ, ଯାହାକୁ ତାଙ୍କ ପାରମ୍ପରିକ ଭାଷାରେ କୁହାଯାଏ ନାଘା ଲହଦ୍ୱର, ଅର୍ଥାତ୍ ବିନା ଦୋକାନୀରେ ଦୋକାନ। ତେବେ ଏଭଳି ଚିନ୍ତାଧାରା ଆରମ୍ଭ ହୋଇଥିଲା କୋଭିଡ୍ ସମୟରେ, ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଉଥିଲା। ସେହି ସମୟରେ ଏମିତି ବେପାର କରିବାକୁ ଲୋକେ ଏଭଳି ପନ୍ଥା ଆପଣାଇଥିଲେ, ପରିବର୍ତ୍ତିତ ସମୟ ସହ ଖାପ ଖୁଆଇବାକୁ ଉପାୟ ବାଛିଥିଲେ। ତେବେ ଭାରତ ଛଡ଼ା ଏମିତି ଘଟଣା ଦେଖିବାକୁ ମିଳେ ନ୍ୟୁଜିଲାଣ୍ଡରେ, ଯେଉଁଠି ଚାଷୀ ନିଜ ଅମଳ ଫଳକୁ ଏମିତି ରାସ୍ତାକଡ଼ ଦୋକାନରେ ବିକ୍ରି ପାଇଁ ରଖିଥାନ୍ତି। ନ୍ୟୁଜିଲାଣ୍ଡର ନର୍ଥଲାଣ୍ଡରେ କିୱି, ଆଭୋକାଡୋ ଭଳି ଦାମିକା ଫଳ ମଧ୍ୟ ଏମିତି ବିକ୍ରି ହୁଏ, ଆଉ ଖୁବ୍ କମ୍ ଟଙ୍କାରେ। ଆଜିକା ଯୁଗରେ ଦୋକାନକୁ ସୁରକ୍ଷିତ ରଖିବା ପାଇଁ ଦୋକାନୀ ମାଲିକ ସିସିଟିଭି ଲଗାଉଛନ୍ତି, ଦୋକାନ ଆଗରେ ଭଲ ବ୍ରାଣ୍ଡର ତାଲା ମଧ୍ୟ ଲଗାଉଛନ୍ତି, ହେଲେ ବି ସଟର ତାଡ଼ି ଚୋରି ହେଉଛି ସାମାନ ଆଉ ଟଙ୍କା। ରାତି କ'ଣ, ଦିନରେ ବି ଦୋକାନ ସୁରକ୍ଷିତ ରହୁନି। ଆଉ ଏମିତି ସମୟରେ ଏ ଚିତ୍ର ସମାଜକୁ ଦୈନନ୍ଦିନ ଜୀବନରେ କାହା ଉପରେ ସଚ୍ଚୋଟତା, ବିଶ୍ୱାସ, ଭରସା କରିବାକୁ ପ୍ରେରଣା ଦେଉନି କି? ଆପଣ ଏହି ଭିଡ଼ିଓରୁ କ'ଣ ଶିଖିଲେ କମେଣ୍ଟ ବକ୍ସରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।